45ତମ କର୍ପୋରେଟର ଅମରେଶ ଜେନା, ବିଜୁ ଜନତା ଦଳର ସେକ୍ରେଟେରୀ। 2024 ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ମଙ୍ଗଳ ହେଉ। ଏ କୋଭିଡ଼ ଯେଉଁ ଆସୁଛି ସେଥିରେ ସମସ୍ତେ ସୁସ୍ଥ ରୁହନ୍ତୁ ଓ ନିଜକୁ ନିରାପଦ ରଖନ୍ତୁ। 2024 ଓଡ଼ିଶାବାସୀଙ୍କ ପାଇଁ ଏକ ସ୍ୱର୍ଣ୍ଣମୟ ଅଧ୍ୟାୟ ରହିବ, କାରଣ 2024 ମେଟ୍ରୋ ରେଳ ହେବାକୁ ଯାଉଛି, ପ୍ରଥମେ ଓଡ଼ିଶାକୁ ଯାଉଛି ଓ ଶ୍ରୀକ୍ଷେତ୍ର ଆଉ ଲିଙ୍ଗରାଜ ମନ୍ଦିର ପରିକ୍ରମା ଆରମ୍ଭ ହେବ। ମୁଁ ଭାବୁଛି ଯେ ଏ 2024 ଓଡ଼ିଶାବାସୀଙ୍କ ପାଇଁ ଏକ ଓଡ଼ିଶାକୁ ନୂଆ ରୂପ ଦେଖିବ। ଏହା ଏକ ସ୍ୱର୍ଣ୍ଣମୟରେ ଲେଖା ହେଇକି ରହିବ, କାରଣ ଯେଉଁ ପ୍ରକଳ୍ପ ବିଷୟରେ କିଏ ଚିନ୍ତା କରିନଥିଲେ ସେ ପ୍ରକଳ୍ପ ହେବାକୁ ଯାଉଛି।